ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଆମ ରାଜ୍ୟ ସରକାର ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ଗୋଟେ କଣ୍ଟେଷ୍ଟ, ଯାହାକୁ ଚ୍ୟାଲେଞ୍ଜ ଆମେ କୁହନ୍ତି, ପ୍ରତିଯୋଗିତା ଗୋଟେ ଷ୍ଟାର୍ଟ କରେଇଛନ୍ତି। କ'ଣ ନା ଆମର ଯେଉଁ ଭୁବନେଶ୍ୱର ମେଟ୍ରୋ ହେବ ବୋଲି ଯେଉଁ ପ୍ରକଳ୍ପଟି ଆପ୍ରୁଭ୍ ହେଇଛି, ତା ପାଇଁ ଗୋଟେ ଲୋଗୋ, ପାଠଶାଠ ଛାଡ଼ିକିନା ଲୋକ ଯଦି ଗୋଟେ ଚିତ୍ରକର ହେଇକି ଗୋଟେ ଭଲ ଲୋଗୋଟିଏ କିଏ ବନେଇକିନା ଦେଲେ, ଇଣ୍ଟରେଷ୍ଟିଂ ଲାଗିଲା, ତାକୁ ଆୱାର୍ଡ଼ ଦିଆଯିବ ଏବଂ ତାକୁ ସମ୍ମାନିତ କରାଯିବ। କିଛି କ୍ୟାସ୍ ପ୍ରାଇଜ୍ ହେଇପାରେ, କିଛି ବି ହେଇପାରେ। ଯାହା ଗୋଟେ ଭଲ କଥା। ଆମର ଯେମିତି କେନ୍ଦ୍ର ସରକାର ହେଇଛନ୍ତି, ଆମର ରାଜ୍ୟ ସରକାର ବି ଡିଜିଟାଇଜ୍ଡ ହେଉଛନ୍ତି ଧୀରେ ଧୀରେ। ସୋସିଆଲ ମିଡ଼ିଆରେ ଏସବୁ ଜିନିଷକୁ ଆଗକୁ କରୁଛନ୍ତି, ମାନେ ବଢ଼ଉଛନ୍ତି, ଯେଉଁଟାକି ମୋତେ ଖୁସିର କଥା। ମୁଁ ଭାରି ଖୁସି ହେଲି ଶୁଣିକିନା। କିନ୍ତୁ ଟିକେ ଦୁଃଖ ଆଜ୍ଞା ରହିଗଲା। ଗୋଟେ ଭଉଣୀ ଜଣେ ଆମେ ଟ୍ୱିଟ୍ କରିଛନ୍ତି ଯେ ଏଇ ଯେଉଁ ଟ୍ରାଫିକ୍ ଭୁବନେଶ୍ୱରରେ ଅବିକା ଅଛି, ରୋଗୀମାନେ ଭଗବାନଙ୍କ ଭରସାରେ ରହୁଛନ୍ତି, ତା ପାଇଁ ଗୋଟେ ଜିପ୍ ଲାଇନ୍ ଯଦି କରନ୍ତେ ଆଗ ମେଟ୍ରୋ ପୂର୍ବରୁ, ମୁଁ ଭାରି ଆଜ୍ଞା ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ କୃତଜ୍ଞ ରୁହନ୍ତି ରାଜ୍ୟ ସରକାରଙ୍କ ପାଖରେ। ମୋର ଏଇ ଅନୁରୋଧଟି ରଖିବେ ଯଦି, ମୁଁ ଭାରି ଖୁସି ହୁଅନ୍ତି ଆଜ୍ଞା, ମୋ ମନ ପ୍ରଫୁଲ୍ଲିତ ହୁଅନ୍ତା, ବୁଝିଲେ ନା? ଆଉ ମୋର କିଛି ମାନେ ଏତିକି ବିନୀତ ଅନୁରୋଧ।